ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯେଉଁ ଷ୍ଟେଟମେଣ୍ଟ ଦେଇଥିଲେ ସୁନ୍ଦରଗଡ଼ରେ, ସୁନ୍ଦରଗଡ଼କୁ ଉତ୍ତର ଓଡ଼ିଶା ଡେଭଲପମେଣ୍ଟ କାଉନସିଲରେ ସାମିଲ କରିବେ ଆଉ ଡବ୍ଲ୍ୟୁଡିସିରୁ ବାହାର କରିବେ। ଆମେ ତାଙ୍କୁ ଡିମାଣ୍ଡ କରିଥିଲୁ, ଲୋକଙ୍କର ବି ଭାବାବେଗ ସେଇଟା ଥିଲା ସୁନ୍ଦରଗଡ଼ର କି ଆମେ ୱେଷ୍ଟର୍ଣ୍ଣ ଓଡ଼ିଶା ଏକ, ପଶ୍ଚିମ ଓଡ଼ିଶାର ଗୋଟେ। ଆମର ଭାଷା, ସଂସ୍କୃତି, ଇତିହାସ, ପରମ୍ପରା ସବୁ ଜିନିଷ ଗୋଟେ। ତ ସେଇଥିପାଇଁ ଆମେ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲରେ ରହିବୁ, ନା କି ନର୍ଦର୍ନ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ। ମୁଖ୍ୟମନ୍ତ୍ରୀ ଆଜି ଟ୍ୱିଟ୍ କଲେ, ଲୋକଙ୍କ କଥା ଶୁଣିଲେ ଆଉ ଆମେ ଯେଉଁଟା ଡିମାଣ୍ଡ କରିଥିଲୁ ତାକୁ ମାନିଲେ। ଆମେ ସେଇ ଜିନିଷକୁ welcome କରୁଛୁ, ସ୍ୱାଗତ କରୁଛୁ। କାହିଁକି ସୁନ୍ଦରଗଡ଼ର ଗୋଟେ ଯେଉଁ ଇତିହାସ ଥିଲା, ପରମ୍ପରା ଥିଲା, ତାକୁ ଆଉ ଲୋକଙ୍କର ଯେଉଁ ଭାବନାକୁ ସମ୍ମାନ ଦେଇକି କରାହେଇଛି। କିନ୍ତୁ ମୁଖ୍ୟମନ୍ତ୍ରୀ କହିବା ଆଗରୁ ଏସବୁ ଜିନିଷ ଚିନ୍ତା କରିବା କଥା। ତାଙ୍କର ଗୋଟେ ରାଜ୍ୟକୁ ସେ ପରିଚାଳନା କରୁଛନ୍ତି, ତାଙ୍କର ଆଡ଼ଭାଇଜର ଅଛନ୍ତି, ଗୁଡ଼ାଏ ବ୍ୟୁରୋକ୍ରାଟ୍ସ ଅଛନ୍ତି, ନିଜେ ବି ଜାଣିଛନ୍ତି। ଏପରି ରଙ୍ଗ ଷ୍ଟେଟମେଣ୍ଟ କି ବିନା ଉଦ୍ଦେଶ୍ୟରେ ଯେଉଁ ମାନେ ବିନା ଚିନ୍ତା କରିକି କହିଲେ, ଉଦ୍ଦେଶ୍ୟ କ'ଣ ଥିଲା ସେ ତ ନିଜେ ହିଁ ଜାଣିବେ। କିନ୍ତୁ ସେଇଟା ଭଲ ଲାଗିଲା କି ଆମେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ହିଁ ରହିବୁ, ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲରେ ରହିବୁ। ଧନ୍ୟବାଦ। ଆଉ ଗୋଟେ ପ୍ରସଙ୍ଗକୁ ଯିବା ଯେ ୱାଲ୍ଟର ଡିଭିଜନକୁ ହଟେଇବା ପାଇଁ ଗୋଟେ ଷଡ଼ଯନ୍ତ୍ର ହେଉଛି। କେମିତି ଦେଖୁଛନ୍ତି? ହଟିବା ଦରକାର କ'ଣ? ନାଇଁ, ଦେଖନ୍ତୁ, ଓଡ଼ିଶା ପାଇଁ ଏ ଜିନିଷଟା ଭୁଲ ହେବ। ଆମେ ଓଡ଼ିଶା ପାଇଁ ଯେଉଁ ଆମର ଡିଭିଜନ ଯେଉଁଟା ଅଛି, ରେଲୱେ ଡିଭିଜନ, ତା ପାଇଁ ଯାହା ସମସ୍ତଙ୍କର ଯେଉଁ ଉଦ୍ବେଗ ଅଛି, ଓଡ଼ିଶା ପାଇଁ ଏଇଟା ଭୁଲ ହେବ। ଆମର ଯେମିତି ଆମର ଡିଭିଜନ ଅଛି କି ଯେଉଁ ଇଏ ଥିଲା ଓଡ଼ିଶା ପାଇଁ ଆଉ ଓଡ଼ିଶାର ସ୍ୱାର୍ଥ ପାଇଁ ଯଦି ଏମିତି କିଛି ଚକ୍ରାନ୍ତ ଚାଲୁଛି, ଡବଲ ଇଞ୍ଜିନ୍ ସରକାର ଅଛି, ଡେଫିନେଟଲି ରେଲୱେଟା ଆମର ସେଣ୍ଟ୍ରାଲ ଇସ୍ୟୁ। ଆଉ ସେଣ୍ଟ୍ରାଲ ଇସ୍ୟୁକୁ ଆମ ଏଇ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସାଙ୍ଗେ ଆଲୋଚନା କରିକି ଓଡ଼ିଶା ସ୍ୱାର୍ଥ ପାଇଁ ଯେଉଁଟା ଭଲ ହେବ କରିବେ।